ବାସୁଦେବପୁରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଉପରକୁ ଚକାଚକ ଦେଖାଯାଉଥିବା ବେଳେ କିନ୍ତୁ ଭିତରେ ପୁରା ଫମ୍ପା। ଉନ୍ନତମାନର ଚିକିତ୍ସା ତ ଦୂରର କଥା, ସାଧାରଣ ସେବା ଟିକେ ବି ମିଳୁନାହିଁ। ମେଡିକାଲରେ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆଡମିସନ ହେଉଛନ୍ତି, ହେଲେ ସେମାନଙ୍କୁ ବେଡସିଟ୍ ଖଣ୍ଡେ ବି ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣିବାକୁ ନାହାନ୍ତି। ଏମିତିକି ପିଇବା ପାଣି ଟିକେ ବି ମେଡିକାଲରେ ମିଳୁନାହିଁ। ରୋଗୀଙ୍କୁ ଶୋଷ ଲାଗିଲେ ବାହାରୁ କିଣି ପିଇବାକୁ ପଡ଼ୁଛି। ପ୍ରକୃତରେ ଏଇଟା ବିନାଶମୁଖୀ ଚାଲିଛି। ଆଉ ଡାକ୍ତରଖାନାରେ ଯେଉଁ ଆନୁଷଙ୍ଗିକ ସୁବିଧା ରହିବା ଦରକାର, ଆକ୍ଚୁଆଲି ସେଗୁଡ଼ା କିଛି ଏଥିରେ ଦୃଶ୍ୟମାନ ହେଉନାହିଁ। ଗୋଟେ ସାଧାରଣ କଥା ଦେଖିବାକୁ ଗଲେ, ଯେଉଁମାନେ ଆସୁଛନ୍ତି ଏଠି ରୋଗୀ ସେବା ପାଇବା ପାଇଁ, ସେମାନଙ୍କର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ନାହିଁ। ଶୁଦ୍ଧ ପାନୀୟ ଜଳର ତ ଦୂର କି ବାତ। ତା ସହିତ ଯେହେତୁ ଲୋକଙ୍କ ବହୁ ଲୋକଙ୍କ ସମାଗମ ଏଥିରେ ହେଉଛି, ଏଥିରେ ନିଶ୍ଚିତ ଶୌଚାଳୟର ବ୍ୟବସ୍ଥା ରହିବା ଦରକାର, ସେ ମଧ୍ୟ ନାହିଁ। ନା ବେଡ୍ ଫେରେ ପଡ଼ିନି କି ବେଡସିଟ୍ ଦେଇନାହାନ୍ତି, ଦେଖିଲା ତ ବେଡସିଟ୍ ବେଡ଼ରେ ନାହିଁ, ରୋଗୀ ଆସିକି ଶୋଇଛି। ନା କିଛି ବେଡ଼ ଫେଡ଼ ପରିଷ୍କାର ନାହିଁ, ଖାଲି ଆଣିଲେ ସେଇଠି ତ ଶୋଇଦେଲେ ଆଉ। ଯଦି ଚିକିତ୍ସାଳୟର ବିକାଶ କରିବା ସରକାରଙ୍କର ଲକ୍ଷ୍ୟ ଥିଲା, ତାହେଲେ ବିକାଶ କାହାକୁ କୁହାଯାଏ? ଆଜି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ ଦେଖନ୍ତୁ, ତିନୋଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାର ଜିଲ୍ଲା, କେନ୍ଦ୍ରାପଡ଼ା, ତିନୋଟି ଜିଲ୍ଲାର ଲୋକମାନେ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ପ୍ରତିଦିନ ହଜାର ହଜାର ସଂଖ୍ୟକ ରୋଗୀ ଆସୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମେଡ଼ିକାଲର ବିଭିନ୍ନ ବିଭାଗର ଡାକ୍ତର ପଦବୀ ଖାଲି ହୋଇକି ପଡ଼ିଛି। ମେଡ଼ିସିନ୍ ସ୍ପେଶାଲିଷ୍ଟ ନାହାନ୍ତି, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟର ଡକ୍ଟର ନାହାନ୍ତି, ବାକି ଯେଉଁ ଡକ୍ଟର ଅଛନ୍ତି ସେମାନେ ରୋଟେସନ୍ ଅନୁସାରେ ବିଭିନ୍ନ ବାର ଅନୁସାରେ ଆସୁଛନ୍ତି, ପରମାନେଣ୍ଟ ସ୍ଥାୟୀ ଭାବରେ ମେଡ଼ିକାଲ କେହି ରହୁନାହାନ୍ତି। ବାସୁଦେବପୁର ମେଡ଼ିକାଲକୁ 5Tରେ ରୂପାନ୍ତରିତ କରାଯାଇଛି, ଆଉ ସେଥିପାଇଁ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। ହେଲେ ରୋଗୀଙ୍କ ପ୍ରାଥମିକତା ଆବଶ୍ୟକତା ଉପରେ ଦିଆଯାଉନି ଗୁରୁତ୍ୱ। ରୋଗୀଙ୍କୁ ନା ମିଳୁଛି ପିଇବା ପାଣି, ନା ଦିଆଯାଉଛି ଖଣ୍ଡେ ବେଡସିଟ୍। ଏମିତିକି ରୋଗୀମାନେ ବାହାରେ ଶୋଇ ରହୁଛନ୍ତି। ସମସ୍ୟା ଭିତରେ ବୁଡ଼ି ରହୁଥିବା ମେଡ଼ିକାଲରେ କେବଳ ରଙ୍ଗ ମାରିବାରେ ବ୍ୟସ୍ତ ବିଭାଗ। ମେଡ଼ିକାଲରେ 19 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ବର୍ତ୍ତମାନ କେବଳ 5 ଜଣ ଡାକ୍ତର ଅଛନ୍ତି, ସେ ପୁଣି ଜିଲ୍ଲାରେ ରହୁଥିବା ବେଳେ ସପ୍ତାହରେ ପାଳି କରି ଆସନ୍ତି। ଯେଉଁ 5T ନାରାରେ ଏଇ ଯେଉଁ କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହେଉଛି, କାହିଁ ମେଡ଼ିକାଲର ବିକାଶ ନାହିଁ? ଲୋକମାନେ ଆସୁଛନ୍ତି ବହୁ ଦୂରଦୂରାନ୍ତରୁ, ପାଣି ପିଇବାର ଏଠି ବ୍ୟବସ୍ଥା ବି ନାହିଁ, ଡାକ୍ତର ବି ମେଡ଼ିକାଲରେ ନାହାନ୍ତି। ଛୋଟିଆ ବେମାରଟେ ହେଲେ ଏଠି କୌଣସି ଚିକିତ୍ସା ପାଇଁ ତା'ର ବନ୍ଦୋବସ୍ତ ବି ନାହିଁ ଆଜ୍ଞା। ଏଠି ଆଉ କୌଣସି ସୁବିଧା ନାହିଁ, ଆପଣ ରେଫର ସିଧା ଭଦ୍ରକ ନେଇକି ଯାଆନ୍ତୁ। ପରିବର୍ତ୍ତନ ଦରକାର, ଇଏ ମେଡ଼ିକାଲର ପରିବର୍ତ୍ତନ ଦରକାର। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ନ କରି ଯଦି ସେଇ ବାବଦରେ 5ଟା ଡକ୍ଟର ଆଣିକି ରଖନ୍ତେ, ତାହେଲେ ଲୋକ ନିଶ୍ଚିତ ରୋଗୀ ଗୁଡ଼ାକ ଉପକୃତ ହୁଅନ୍ତେ। ଆଉ ତା ସହିତ ପାନୀୟ ଜଳ ବ୍ୟବସ୍ଥା ଟିକେ କଲେ ରୋଗୀମାନେ ବି ତା ପାଇଁ ଉପକୃତ ହୁଅନ୍ତେ। ସେ ତାଙ୍କର ଯେଉଁ 5T କାମରେ ସେ ତାକୁ ଟିକେ କ'ଣ ପାଣିରେ ଇସ୍ୟୁ ଦେଖାଦେଇଛି, ତ ଆସିଷ୍ଟାଣ୍ଟ ଇଞ୍ଜିନିୟର ବିଡ଼ିଓ କହିଛନ୍ତି ତାକୁ ଦିନେ ଦୁଇ ଦିନ ଭିତରେ ସାରିବେ। ଆମର ନିଶ୍ଚେତକ, ମେଡ଼ିସିନ, ଆଖି ଆଉ ଆସିଷ୍ଟାଣ୍ଟ ସର୍ଜନ 5 LTRM 5 ଏମିତି କେତେ ପୋଷ୍ଟ ଫାଙ୍କା ପଡ଼ୁଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ସୌନ୍ଦର୍ଯ୍ୟକରଣ ହେଉଥିବା ମେଡ଼ିକାଲରୁ କେବେ ଅତ୍ୟାଧୁନିକ ସେବା ମିଳିବ, ତାହା ଉପରେ ରହିବ ନଜର। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।